ଗୋଡ଼ ଭାଙ୍ଗିଯିବା ପରେ ଆଶାବାଡ଼ି ସାଜିଛି ସାହାରା। ସରକାରୀ ସହାୟତା ଅପେକ୍ଷାରେ 70 ବର୍ଷୀୟ ବୃଦ୍ଧ ଶରଚନ୍ଦ୍ର ବାରିକ ବୟସର ଅପରାହ୍ନରେ ଗୋଡ଼ ଭାଙ୍ଗିଯିବା ପରେ ଜୀବନ ଜୀଇବା ପାଇଁ ଆଶାବାଡ଼ି ହିଁ ଏକମାତ୍ର ଭରସା ସାଜିଛି। ଏଭଳି ଏକ ଦୁଃଖଦ ତଥା ହୃଦୟ ବିଦାରକ ଚିତ୍ର କେଉଁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତର ଗୁଳୁଦିପୋଷି ଗ୍ରାମରୁ ସାମ୍ନାକୁ ଆସିଛି। ଗୁଳୁଦିପୋଷି ଗ୍ରାମର ସ୍ୱର୍ଗତ ଅର୍ଜୁନ ଚରଣ ବାରିକଙ୍କର 70 ବର୍ଷୀୟ ପୁଅ ଶରଚନ୍ଦ୍ର ବାରିକ ଗତବର୍ଷ ଅଗଷ୍ଟ ମାସରେ ଏକ ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିଲା। ସେବେଠାରୁ ସେ ଚାଲିବୁଲି କରିବା ସହ ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଚରମ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ବୃଦ୍ଧାବସ୍ଥାରେ ଏକାକୀ ଚାଲିବା ପାଇଁ ଅସମ୍ଭବ ହୋଇପଡ଼ିଥିଲା ବେଳେ ଏବେ ଆଶାବାଡ଼ି ଉପରେ ନିର୍ଭର କରି ତାଙ୍କୁ ଦିନ କାଟିବାକୁ ପଡ଼ୁଛି। ବୟସର ସୀମା ଏବଂ ଶାରୀରିକ ଅକ୍ଷମତା ଯୋଗୁଁ ଅତ୍ୟନ୍ତ କଷ୍ଟକର ଜୀବନ ବିତାଉଥିବା ଶରଚନ୍ଦ୍ରଙ୍କୁ ତୁରନ୍ତ ଉପଯୁକ୍ତ ଚିକିତ୍ସା ସେବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଜିଲ୍ଲା ପ୍ରଶାସନ, ସମ୍ପୃକ୍ତ ବିଭାଗ ଏବଂ ସ୍ଥାନୀୟ ଜନପ୍ରତିନିଧି ଏହି ଘଟଣା ପ୍ରତି ସମ୍ବେଦନଶୀଳତାର ସହ ଦୃଷ୍ଟି ଦେଇ ଶରତଙ୍କ ଆବଶ୍ୟକତା ଅନୁଯାୟୀ ଉଚିତ ମୁତାବକ ଚିକିତ୍ସା ସୁବିଧା, ଚାଲିବା ପାଇଁ ପ୍ରାପ୍ୟ ସହାୟତା ଉପକରଣ ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାରେ ଭତ୍ତା ଓ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ବୁଦ୍ଧିଜୀବୀଙ୍କ ମହଲରୁ ପ୍ରଶାସନ ନିକଟରେ ଅନୁରୋଧ କରାଯାଇଛି। ଶରତଚନ୍ଦ୍ର ବାରିକ ଘର ଏଇ ଗୁଳୁଦିପୋଷି। ମୋର ଆଜ୍ଞା ଗୋଡ଼ଟା ଭାଙ୍ଗି ଯାଉଥିଲା ଗତ ବର୍ଷ ଏଇ ଅଗଷ୍ଟ ମାସରେ। ଆଉ କ'ଣ କରିବି? ଆଉ ମୁଁ 6 ବର୍ଷ ଖଣ୍ଡେ ଚାକିରି କରିଥିଲି ଟେମ୍ପୋରାରୀରେ, ବର୍ଷ କଟିଗଲା। ଆଉ 6 ବର୍ଷ ଖଣ୍ଡେ ଏଇ ଜିଇଡ଼ି କେନ୍ଦୁଝରରେ ଚାକିରି କରିଥିଲି। ଆଉ ଏମିତି ଅବସ୍ଥା, ବୁଢ଼ାବୁଢ଼ୀ 2 ଜଣ, ଗୋଟେ ପୁଅ ମୋର ନଷ୍ଟ ହୋଇଗଲା। ଆଉ ଗୋଟେ ପୁଅ ସିଏ କରଞ୍ଜିଆ ଅଛି, ତା ଛୁଆ ପିଲା ଘର ଭଡ଼ା ନେଇକି ସିଏ ସିଆଡ଼େ ବଞ୍ଚୁଛି। ଆଉ ଗୋଟେ ସାନ ପୁଅଟା, ସିଏ ତ ଆଜ୍ଞା କ'ଣ କରିବି, ଆଜିକାଲି ଯୁଗ ପୁଅମାନଙ୍କୁ କ'ଣ କହିବା ଆଜ୍ଞା। ଆଉ ଏମିତି ସିଏ ମୁଁ ତ ଖାଇକି ଖରାପ କରୁଛି। ଆଉ ବୁଢ଼ାବୁଢ଼ୀ ବଡ଼ ହଇରାଣ ହେଉଛୁ। ଆଉ ସରକାର କୌଣସି କିଛି ସାହାଯ୍ୟ କରୁଛନ୍ତି। ମୁଁ ଆଶା କରୁଛି, ଗୋଡ଼ଟା କାମ କରୁନି, ଆଶାବାଡ଼ି ଦ୍ୱାରା ଟିକେ ଚଲାବୁଲା କରୁଛି। ଆଉ ଏମିତି ଘୁଷୁରିକିରି ଘରେ ଟିକେ ବାଡ଼ି ବଗିଚା କରେ। ଆଉ ଯଦି ସରକାର କୌଣସି ଦୟା କରିକିରି କିଛିଟା ଯଦି ସରକାରଠୁ ସାହାଯ୍ୟ କରତେ। କାର୍ଡ଼ ନାହିଁ ଆଜ୍ଞା, ଚାଉଳ ନାହିଁ, ସରକାର ସଂସ୍ଥାର କିଛି ନାହିଁ ଆଜ୍ଞା। ଆଉ ଯଦି ଏଇ ଅବସ୍ଥାରେ ବୁଢ଼ାବୁଢ଼ୀ ବହୁତ, ସେ ବୁଢ଼ୀ ବି ରୁଗା, ମୁଇଁ ବି ରୁଗା। ମୋର ଆଜ୍ଞା 2 ଥର ଅପରେସନ୍, ଥରେ ଅଣ୍ଟା ଅପରେସନ୍ ହେଲା, ଆଉ ଥରେ ପେଟ ଅପରେସନ୍ ହେଲା। ଆଉ ଏଇ ତ ଗୋଡ଼ଟା ଆଜ୍ଞା କଟକ ଯିବା କଥା, ପଇସା ପତ୍ର ନାହିଁ ଆଜ୍ଞା, କ'ଣ କରିବି ଆଜ୍ଞା? ଏମିତି ପରିସ୍ଥିତିରେ ଅଛୁ ଆଜ୍ଞା। ଆଉ ସେଇ ଯାହା 2ଟା ପେନ୍ସନ୍ ଯାହା ମିଳୁଛି ଆଜ୍ଞା, ସେଥିରେ ଦୁଃଖେ କଷ୍ଟ ଚଳୁଛୁ। ମେଡ଼ିସିନ ଧନ୍ଦା ସବୁ ରହିଛି ଆଜ୍ଞା। ଆଉ ଏଇସବୁ ଚାହୁଁଛି ଆଜ୍ଞା, ଯଦି ସରକାର ତ ସବୁ କିଛି ସାହାଯ୍ୟ କରୁଛନ୍ତି, ମୋତେ ଯଦି କୌଣସି କିଛି ହୁଅନ୍ତା ଆଜ୍ଞା, ରେସନ କାର୍ଡ଼ ଖଣ୍ଡେ ଦିଅନ୍ତେ କି ସରକାର ସଂସ୍ଥାରୁ ଟିକେ ହେଲେ ଉପକୃତ ହୁଅନ୍ତି ଆଜ୍ଞା। କେଉଁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।